ଆଉ ଭାଇମାନେ, ମୁଁ କହିଲେ କହିବେ ନା ବାଧୁଛି? ପ୍ଲିଜ୍, ଖରାପ ହେବନି। କହିଲେ କହିବ କଣ ବାଧୁଛି ଆଁ? ପଞ୍ଚମଠୁ ଦଶମ ଯାଏଁ ମାନେ ଗୋଟେ ସନ୍ଧ୍ୟା ହେଲା ପରେ, ସେତେବେଳେ ଯୁଗ, ଏବେ ତ ପାୱାର କଟ୍ ହେଉନି ପ୍ରାୟ ଟାଇମ୍, ସେତେବେଳେ ଆମ ଟାଇମ୍ରେ ବହୁତ ପାୱାର କଟ୍ ହୁଏ। 2005-7 ମସିହାରେ ପ୍ରବଳ ପାୱାର କଟ୍ ହୁଏ। ତ ଆମେ କ'ଣ କରିବୁ? ଆମେ କେତେବେଳେ ଦୁଷ୍ଟ ଥିବୁ, ଦୁଷ୍ଟ କ'ଣ, ଦିନ ଆଗରୁ ଦୁଷ୍ଟାମି କରି କରି ରାତିରେ ଟାୟାର୍ଡ଼ ହେଇଥିବୁ, ଆମକୁ ନିଦ ଲାଗେ, ଆମେ ଶୋଇପଡ଼ିବୁ। ତ ଆମେ ଶୋଇଲା ବେଳେ ଆମ ସାର୍ ଯେଉଁ ଜଗନ୍ତି, ସପୋଜ ଆମେ ଶୋଇପଡ଼ିଥିବୁ ଆଉ ଆମେ ସାର୍ଙ୍କୁ କହିବୁ କି ସାର୍, ଆଉ ନିଦ ଲାଗୁଥିଲା, ଶୋଇପଡ଼ିଲୁ। ଥରେ ମୁଁ କ'ଣ ହେଇଛି ନା, ଏମିତି ଶୋଇପଡ଼ିଛି, ସାର୍ ଆସିକି ମୋ ଏମିତି ଚୁଟି ପଟ ଧରିଲେ, ମୋତେ ଏମିତି ଟେକିଲେ, ମୁଁ ଏମିତି ଅନେଇଲି। ସାର୍ କହିଲେ, "ଆରେ ପୁଅ, କ'ଣ ହେଉଛି?" ମୁଁ ଆଉ କହିପାରିଲିନି ଡରିକି ଯେ ସାର୍, ନିଦ ଲାଗୁଥିଲା, ଶୋଇପଡ଼ିଲି। ସାର୍, ମୁଣ୍ଡ ମାରୁଛି। "ଆଉ କ'ଣ ହେଉଛି?" ମୁଁ କହିଲି, "ସାର୍, ମୁଣ୍ଡ ମାରୁଛି।" "ଭଲରେ କହ।" "ସାର୍, ମୁଣ୍ଡ ମାରୁଛି।" "ପୁଅ, ମୁଣ୍ଡ ମାରୁଛି?" ମୁଁ କହିଲି, "ହଁ।" "ପୁଅ, ଆଜି ମୁଣ୍ଡ ମାରିଲା, କାଲି ପେଟ ମାରିବ, ତାପରେ ତୋତେ ମାରିବ।" ତ ସାର୍ ଯେତେବେଳେ ଏତେ କଥା କହିଦେଲେ, ଆଉ ମୁଁ ସହିବି କି? ହସିଦେଲି ହିଁ ହିଁ ହିଁ। କି ମାଡ଼ ବୋପା ମା, କୁହନ୍ତୁନି ସେ କଥା। ସବୁ ସାର୍ମାନଙ୍କୁ ଅନୁରୋଧ, ଏମିତିଆ କଥା କୁହନ୍ତୁନି, ଛୁଆଟା ନଷ୍ଟ ହେଇଯିବେ।